1 ଲକ୍ଷ ଟଙ୍କାରେ ଲଞ୍ଚ ହେବ ଏହି ଇଲେକ୍ଟ୍ରିକ୍ କାର୍। ନିଆରା ଡିଜାଇନ୍ ସହ ଆକର୍ଷଣୀୟ ଫିଚର। ଆଗାମୀ ବର୍ଷମାନରେ ଭାରତରେ ଶସ୍ତା ଇଲେକ୍ଟ୍ରିକ୍ କାର୍ ଗୁଡ଼ିକ ଭିଡ଼ ଦେଖିବାକୁ ମିଳିପାରେ ଏବଂ ଦେଶ ବିଦେଶରେ କମ୍ପାନୀମାନେ ଏହି ପ୍ରୟାସରେ ନିୟୋଜିତ ଅଛନ୍ତି। ନିକଟରେ ଭାରତ ଗିନିୟର ମିନି ଇଭିର ପରୀକ୍ଷଣ ନେଇ ଖବର ଆସିଛି। ଏହା ଶସ୍ତାରେ କାର୍ କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଏହି ମିନି କାର୍ ଭାରତକୁ ଆସେ, ତେବେ 1 ଲକ୍ଷ ଟଙ୍କା ମୂଲ୍ୟରେ ଲଞ୍ଚ ହୋଇପାରେ। ଖବର ଅନୁସାରେ, ୟୁରୋପୀୟ ମଡେଲ ଉପରେ ଆଧାରିତ ଏହି ଦୁଇଟି ସିଟ୍ ମିନି ଇଭିରେ ବିଭିନ୍ନ ବ୍ୟାଟେରୀ ପ୍ୟାକ୍ ବିକଳ୍ପ ରହିପାରେ, ଯାହାକୁ ଥରେ ଚାର୍ଜ କଲେ 36 କିମିରୁ 192 କିମି ପର୍ଯ୍ୟନ୍ତ ଯାତ୍ରା କରିପାରେ। ଲାୟର ମିନି ଇଭିରୁ ଲୁକ୍ ଏବଂ ଡିଜାଇନ୍ ବିଷୟରେ କହିବାକୁ ଗଲେ, ଏହି ଛୋଟ ଇଲେକ୍ଟ୍ରିକ୍ ମୋପେଡର ଡିଜାଇନ୍ ୟୁରୋପୀୟ ମଡେଲ ଉପରେ ଆଧାରିତ। ଏହି ଇଭି ଦୁଇଟି ଡୋର ରହିଛି। ଏହା ବ୍ୟତୀତ ଏହାର ଚକଗୁଡ଼ିକ ମଧ୍ୟ ଷ୍ଟାଇଲିଶ୍ ଏବଂ ଆକର୍ଷଣୀୟ। ଚକର ଆକାର 13ରୁ 16 ଇଞ୍ଚ ମଧ୍ୟରେ ହୋଇପାରେ। ଏହାର ଆଗରେ ଏକ ପତଳା ଗ୍ରିଲ୍ ସହ ଗୋଲାକାର ଏବଂ ପଛରେ ଏକ ବଡ଼ ଗ୍ଲାସ୍, ଯାହା ଏହାକୁ ଏକ ସ୍ପୋର୍ଟ ଲୁକ୍ ଦେଇଥାଏ। ସେହିପରି ସାଇଡ୍ ବଡି କ୍ଲେଡିଂ ଏହାକୁ ଏକ ମଜବୁତ ଲୁକ୍ ଦେଇଥାଏ। ଧନ୍ୟବାଦ।